ଉପମଣ୍ଡଳ ମଣିପୀଠ କୁ ଜଳ ଲାଗି ପାଇ ଯାଉଥିବା କାଉଡିଆଙ୍କର ସାପ କାମୁଡାରେ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଧାମନଗର ଥାନା ଦଳାଙ୍ଗ ପଞ୍ଚାୟତ ପାଟୁଳି ଗ୍ରାମର ହିମାଂଶୁ ମାଝୀ। ତାଙ୍କ ବୟସ ମାତ୍ର 42 ବର୍ଷ। ଗତକାଲି ବିଳମ୍ବ ରାତିରେ ଆଖଣ୍ଡଳ ମଣିପୀଠ କୁ ଜଳ ଲାଗି ପାଇ ଯାଉଥିବା ସମୟରେ ଆରଡି ଫାଣ୍ଡି ନିକଟରେ ତାଙ୍କୁ ସାପ କାମୁଡୁଥିବାର ଦେଖିବାକୁ ମିଳିଥିଲା। ଏହା ପରେ ସଙ୍ଗେ ସଙ୍ଗେ ତାଙ୍କ ମୁଣ୍ଡକୁ ବୁଲାଇ ଦେଖିବାରୁ ସେ ତଳେ ପଡି ଯାଇଥିଲେ। ପ୍ରଥମେ ହିମାଂଶୁଙ୍କୁ ଆରଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ସ୍ୱାସ୍ଥ୍ୟ ଅଧିକା ଗୁରୁତର ହେବାରୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହିମାଂଶୁଙ୍କ ପରିବାରରେ ତାଙ୍କ ସ୍ତ୍ରୀ, ଦୁଇ ଝିଅ ଓ ବୃଦ୍ଧ ବାପା ମା ରହୁଛନ୍ତି। ହିମାଂଶୁ ହେଉଛନ୍ତି ପରିବାରର ଏକମାତ୍ର ରୋଜଗାର କରୁଥିବା ପୁଅ। ହେଲେ ହିମାଂଶୁଙ୍କର ଏଭଳି ମୃତ ଖବର ପାଇବା ପରେ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡିଛନ୍ତି। ଆସିଥିଲୁ ବେତାଳିଆରୁ ପାଣି ନେଇକି ଆସିଥିଲୁ, ଛଅ ଜଣ ଯାକେ ଆସିଲୁ ପୁରା ଉଳଗ ମଠ କତୁରୁ। ତାଙ୍କୁ ଦୁଇ ଜଣଙ୍କୁ ଛାଡ଼ିଦେ, ମୁଁ ଆଗେ ଟିକେ ପଳେଇ ଆସିଲି। ମୁଁ କହିଲି ଆଗେ ଚାଲ, ମୁଁ ପଛେଇକି ଟିକେ ଯିବି। ଆଉ ସେଉଠୁ ସେ ଆଗକୁ ପଳେଇ ଆସିଥିଲେ, ମୁଁ ତାପରେ ମୁଁ ଆଗକୁ ଭାର ରଖିଦେଇକି ଗଲାବେଳକୁ ହିମାଂଶୁ ବାଙ୍ଗି ମୋତେ ଦେଇକି ତାଙ୍କ ପିଲା ସବୁ ପଳେଇଲେ। ପଳେଇଲା ଭିତରେ ମୁଁ ଆଉ ସଠିକ୍ ଖବର ଜାଣିପାରିଲି ନାହିଁ, ପଛରେ ଜାଣିଲି। ଆଉ ସାପ କାମୁଡ଼ ଥିଲା, ଆଉ ସେ କାଳିଆ ପୁଅ ଦେଖିଲା, ମାଝିଘର କାଳିଆ କହିଲା ହିମାଂଶୁ ସାପ କାମୁଡ଼ି ପକେଇଛି। ସେଉଠୁ ସେ ମେଡ଼ିକାଲ ନେଇକି ଗଲା ଭିତରେ ସେ ବେତାଳି ଗାଁରେ ଡେଡ଼୍ ହେଇଯାଇଛି। ଆମେ ଆପଣ କ'ଣ ଚାହୁଁଛନ୍ତି, ଆମେ ତ କିଛି କହିପାରିବୁନି ନା, ଜାଣି ତ ନାହିଁ। ଆମେ ବେତାଳି ଗାଁରୁ ପାଣି ଯେତେବେଳେ ଉଠେଇଲୁ, ସେ ଆମେ ସବୁ କଥାବାର୍ତ୍ତା ହେଇକି ଆଣିଲୁ। ଆସିଲା ପରେ ଏଉଠୁ ଆରଡ଼ି ଧରିନୁ ସେ ବ୍ୟାଙ୍କ କାମୁଡ଼ିଲା। ଆଉ ହଁ, ଆରଡ଼ି ବ୍ୟାଙ୍କ ପାଖରେ କି ହଉ ପାଣ୍ଡାଳିକି ଗଲେ ସବୁ କଥା ଯାଇ କହିନି ତାକୁ। ଆଉ ଆପଣ କ'ଣ ଆମେ ଚାହୁଁଛୁ ତାକୁ ଟିକେ ତାଠୁ କେମିତି ପଇସା ପତ୍ର କେମିତି ମିଳିବ ସେଇ କଥା ଟିକେ ବୁଝିବେ। ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।